ବିନା ଷ୍ଟାର୍ଟରେ ଆମେ ଯାଉଛୁ ଦେଖ ଷ୍ଟାର୍ଟ ଅଫ୍ ଅଛି ଆଉ ବଢ଼ିଆ ପୁରା हेलो गाइस गुड मॉर्निंग वेलकम बैक टू अनदर ब्लॉग के अंदर जो सबे आज को जो सबे बोल दिबो चल आज ब्लॉग के स्टार्ट करमा आज ही होजे संडे संडे कल का मैं बरगोन पोले न छन जो छी मिटली लेट्स गो टाइम होला 11:30 आउ एछन जी मम बाल काटि लंबा बाल जो बाल काटि लेट्स गो बिना स्टार्ट रे हमें जो छु देखो स्टार्ट ऑफ होसी आउ बढ़िया पूरा ଗାଡି ସ୍ଲୋ ହେଇଗଲା ଯେ ଏ ଚାଲ ଇନ ଅଟକିଗଲା ସଲମନ ଆଗେ ପଳେଇଗଲା ବୋଲେ ଆଗେ ଗଲା ବୋଲେ ରହିଗଲା ଏନ ହେତକି ଧୁନ ଆସି ପାରିଲ ଦୋସ୍ତ ବୋଲେ ଆମେ ଯୋଉ ଆଗକେ ଯାଇଛେ ଲେଟ୍ସ ଗୋ ଗୋଟେ କାମେ ଆଉ ସେ କାମ ନେଇ ହେଇପାରିଲା ବୋଲେ ଏଛେନ୍ ଯାଉଛୁ ଘରକେ ଯେହେତୁ ଗାଡ଼ି ଅଛି ବ୍ଲାକ୍ କଲର୍ ଆର୍ ଖରାନ ରହିଲା ବୋଲେ ବହୁତ ବୋଲେ ବାକି ପାଗ ଏନ୍ତା ହେଇଯାଏ ଗାଡ଼ି ଗାଡ଼ି ଯିବା ଖାସ ଯିମା ତ୍ରିପାଠୀ ଗୋଟେ ଗାଡ଼ି ନେମା ଏବେ ମୋର ଆର୍ ଜିମା ଆଉ ବଜାରରେ ଆସନ୍ ଗୋଟେ ସବସ୍କ୍ରାଇବର ବି ଭେଟ କରିଥିଲେ ବଢ଼ିଆ ଲାଗ୍ଲା ସେ କାହିଁ ବୋଲେ ଯେ କିଏ ଜାଣେ ଖୁଜୁଛେ ନେଇ ପାଇବାର ଅଛେ ଆମେ ଆଡ଼େ ଟିକେ ଯାଇଥିଲୁ ବୋଲି ଯିବାର ଗଲା ବେଲେ ଭେଟ ପଡ଼ିଥିଲେ ବଢ଼ିଆ ଲାଗ୍ଲା ସେ ଭିଡ଼ିଓ ମାନେ ବୋଇଲେ ଫାଟର ଭିଡ଼ିଓ ଭଲ ଲାଗିଥିଲା ବୋଲି ଧନ୍ୟବାଦ ଧନ୍ୟବାଦ ଯିଏ ବି ତମେ ଥିଲ ନା ତ ନେଇ ପଚାରେ ନ ବୋଲେ ଏଛେନ୍ ଯିମା ଆମେ ସେଦିନ ବହୁତ ଭିଡ଼ ହେଇଗଲା ନ ଲେଟ୍ ଏଛେନ୍ ହେଇଗଲା ଟାଇମ୍ ଏକ ଆଉ ଗାଧି ଦେନି ମସ୍ତ ଆମେ ଯାଇଥିଲୁ ସିଆଡ଼େ ବୁଲି ବୁଲା ବେଲେ ଭଲ ଲାଗ୍ଲା ମୁଁ ବରଗଡ଼ ଯାଇଥିନି ବରଗଡ଼ ଯିବାର ଆଗରୁ ଗୋଟେ ଗଞ୍ଜାଇ ଖୋଜିଥିନି ଯେନ୍ ଗଞ୍ଜାର ଲେଞ୍ଚ ନେଇଥାଏ ସେଟାକେ ଦେଇକରି ଆଉ ଗୋଟେ ଗଞ୍ଜା ଆଣିଲି ମୁଁ ଯେତେବେଳେ ବରଗଡ଼ନୁ ଘରକେ ଆଣି ଆଜିକା ଦେଖୁଛି ଯେ ଗଞ୍ଜାଟା ଚେଞ୍ଜ ହେଇଛି ଏ ଗଞ୍ଜାର ଲେଞ୍ଚ ଅଛେ ଲେନ୍ସ ଥିଲା ଗଞ୍ଜା ଏଇଟା ବାକି ଦୁହେଁକର ପ୍ରକୃତି ସମାନ ପ୍ରକୃତି କେନ୍ତା ଦୁହେଁକର ସମାନ ବୋଲେ ସେ ବି ହଜି ଯାଇଥିଲା ଇ ବି ହଜି ଯାଇଛି ଦୁହେଁକେ ଖୋଜବାର୍ ଲାଗି ପଡ଼ୁଛେ ଦୁହେଁକେ ଖୋଜବାର୍ ଲାଗି ମୁଇଁ ଏକା ହେଇଛେ
କହିଗଲ କି ଆମେ ଏତେ ବଡ଼ ଏରିଆ କେନ୍ତା କେନା ଖୋଜମି ଭିତରେ କେନ ଗୋଟେ ଥିବା ବୋଲେ କେନ୍ତା କରମି ମୁଁ ପାଣି ଜମି ଯାଉଥିଲା ଯେ ଏଇଟା କରାହେଇଛି ବାକି ଆମ ଚାଲି ଏକ ଛୋଟା ସେ ଆଡ଼ଭେଞ୍ଚର ପାଇଁ ଯେନ ଆମକେ ଖୋଜବାର ଅଛେ ଆମର କୁକୁଡ଼ା ଲେନ୍ସ ଥିଲା କୁକୁଡ଼ା ବାକି କାହିଁଗଲ କି ମୁଁ ଜାଣିବି ନାଇଁ ସେ କୁକୁଡ଼ା କେନ ମିଲ୍ବା କାଣା ମିଲ୍ବା ବି କି ନେଇ କି ଇଆଡ଼େ ଅଛେ କି ନେଇ ଯିବି ନେଇ ଜାଣି ସେଟା ବି ଆଗକେ ବଢ଼ି ଚାଲିଛେ ଦେଖ ମିଲ୍ବା ତ ଭଲ୍ ନହେଲେ ଘରକେ ଯିମା ଆଉ ସେ କୁକୁଡ଼ା ହେବା ତ ଭଲ୍ ନହେଲେ ଥିବା ଆର୍ କାଁ କର କୁକୁଡ଼ା କେନ୍ତା ଡାକ୍ସନ୍ କୁକୁରକେ ତ ଆଲେ ପଲେଇ ଆସି କୁକୁଡ଼ା ମୋର ଜାଣିବାର ହିସାବରେ କୁକୁଡ଼ା ମାନେ ଟିକେ କଥା ନାଇଁ ମାନନ୍ କେନ୍ତା ଯେ ବାକି କୁକୁର ମାନେ ବଢ଼ିଆ କଥା ମାନସନ୍ କୁକୁରଟେ ରଖବାର ଅଛେ ଯେହେତୁ ଘୋବିଲେ ମଝିରେ ମଝିରେ ଆଉଛେ ବୋଲେ ଘୋବିଲେ ଇନୁ ରକ୍ଷା କରବାର ଲାଗି କୁକୁରଟେ ରଖବାର ଲାଗି ପଡ଼୍ବା ହେଲେ ମା ବାପା ମନା କରୁଛନ୍ କୁକୁରଟେ ପସନ୍ଦ ଲାଗି ପଇସା ପତ୍ର କମୁ ଆର କୁକୁରଟେ ଆଣିବା ଘିନିକି ନା ବଢ଼ିଆ କୁକୁରଟେ ଭଲଟା କମ୍ ସେ କମ୍ 15,000-16,000 ଦେଇକି ନା ପଇସା ଯଦି କମେଇଥିମି ନ ବୋଲି ଯଦି ତୁମେ ସବସ୍କ୍ରାଇବ୍ କର ବୋଲେ ଜଲ୍ଦି ସବସ୍କ୍ରାଇବ୍ କର ଆଉ ସେୟାର କର ଭିଡ଼ିଓକେ ଯେନ୍ତା ଜହ ଲୋକ ଦେଖ୍ବି ଆଉ ଲାଇକ୍ ବି କର ଭିଡ଼ିଓକେ ଯେନ୍ତା ତୁମର ନିକେ ଜଲ୍ଦି ଜଲ୍ଦି ଭିଡ଼ିଓ ପହଞ୍ଚି ପାର୍ବା ବାକି କୁକୁଡ଼ା ତ ନେଇ ମିଳିଲା ବିନା ଲେନ୍ସ ବାଲା ନେଇ ମିଳିଥାଏ ସେଦିନ ସେ ବି ନିଜେ ନିଜେ ଯାଇଥିଲେ ଆର୍ ଲେନ୍ସ ବାଲା ବି ଆଜିକା ନେଇ ମିଳିଲା କ୍ୟାମେରାକେ ଧରି ଧରି ହାତ ଦୁଖିଗଲାନ ଜିମ୍ ଯିବାର୍ ଲାଗି ପଡ଼୍ବା ଜିମ୍ ନ ନେଉଛନ୍ 1,000 ଆଡ଼ମିସନ୍ ଫିଜ୍ ଆଉ ଆଉ ମାସକ 300 ନେଉଛନ୍ କାଁଲେ ମନ୍ଥଲି ଫିଜ୍ ଦେଖ କାଣା ହେଉଛି ଯେ କୁକୁଡ଼ା ତ ନେଇ ମିଳିଲା ଚାଷ କରୁ 5 କୁକୁଡ଼ା ଓକେ ତ ଟାଇମ୍ ହେଇଗଲା 5:30 ମୁଁ କାନ ଧୋଇକିନା ରେଡ଼ି ହେଇଗଲି ରେଡ଼ି କାଁଲେ ନୁଣେ ମ୍ୟାଗି ଖାଇବାଲେ ମ୍ୟାଗି ଖାଇବାଲେ ରେଡ଼ି ହେଇଛେ ଆଉ କାଁ କର୍ମା କହ ସେ ଗଞ୍ଜା ବି ତ ନେଇ ଆଇଲା କାହିଁ ଯାଇଛେ ଯେ କି ଜାଣି ଓହୋ ହଁ ହଁ ସିଆଡ଼େ ଅଛେ ଅଲଗା ଘର ଗୋଟେ ବାରି ଆଡ଼େ ଅଛେ ସେ ସେନ କାଁ କରୁଛେ ଯେ କି ଜାଣି ଏଇ ଜାଗା କାହାକେ ଭଲ ନାଇଁ ଲାଗ୍ଲା କାଁ ସେନ ଅଛେ ଏ ତାର ଦୋସ୍ତ ମାନେ ଭାଇ ବେଷ୍ଟ ଫ୍ରେଣ୍ଡ ମିଳିଥିବେ ହେଥିଲେ ସେନ ଅଛେ ବାକି ଆମର ସାଙ୍ଗମାନେ ମୋ ସାଙ୍ଗମାନେ ତ ଯାଇଛନ୍ କାହିଁ କାହିଁ ଯିଏ ଯାଇଛନ୍ ଗାଁ ମାନେ ମୁଁ ଯେନ୍ତା ଯାଇଥିନି ସେନ୍ତା ଆଉ ସଲମଣ୍ଡ ଆଜିକା କାମ ଅଛେ ବୋଲେ ବାହାରକେ କିଏ ଜାଣି ବୁଲି ଯେ ହେବାକେ ନେଇ ଯେ ଆଜିକା ସେଟା ମୁଁ ଡାଉଟ୍ରେ ଅଛେ ଯେ ହେବାକେ ନେଇ ବୋଲିକିନି ବାକି ଯେ ହେବା ବୋଲେ ଭଲ କଥା ନେଇ ହେଲା ବୋଲେ ବି ଭଲ କଥା ଘରେ ରହମା ଏଥିରେ ମଖାମା ମ୍ୟାଗି ମସ୍ତ 2 ମ୍ୟାଗି 5 ରହେସି ତାପରେ ମିଲ୍ସି ଆଜି ଦୁପହରେ ଯେଦିନ ମୁଇଁ ବାଲ୍ କାଟି ହେବାର୍ ଲାଗି ବାକି ବାଲ୍ ନେଇ କାଟି ହେଇପାରିନି ଯେହେତୁ ଗୋଟେ ଦୋକାନକେ ଗଲି ସେ ଦୋକାନ ବାଲେ କହିଲେ ଯେ ମୁଇଁ ଏଛନ୍ ଗୋଟେ ଯାଗ ବାଲି କାଟି ଦେଇପାରେ ସନ୍ଧ୍ୟାକେ ହେବ ବୋଇଲେ ସନ୍ଧ୍ୟାକେ କାଣା ଯିବ ସନ୍ଧ୍ୟାକେ ବାଲ୍ କାଟିକିନି ଫେର ଗାଧି ବେଲେ ଫେର ଥଣ୍ଡା ହେଇଯିବ ମୁଁ ଦେଖିଲେ ସନ୍ଧ୍ୟାକେ ନେଇଯିବ ବାକି ଦେଖମା କାଲ୍ କା ଯିମା ଯେତେବେଳେ କଲେଜ ଯିମା କାଲ୍ଟା ତାର ଆଗରୁ ଯିମା ବାଲ୍ କାଟିକି ଦେମା ବୋଲେ ଫାଇନାଲି ଆମର ଆସିଗଲା ମ୍ୟାଗି ଆର ଅଛେ ନା ମ୍ୟାଗି ଖାଇମା ଗରମ ଗରମ ହେଇଗଲା ନ ଆଉ ଫାଇନାଲି ମୁଇଁ ବ୍ଲଗ୍କେ କରୁଛେ ଦି ଏଣ୍ଡ ଥ୍ୟାଙ୍କସ୍ ଫର ୱାଚିଂ ସି ୟୁ ଦେନ୍ ଇନ୍ ମାଇ ନେକ୍ସଟ ଭିଡ଼ିଓ ଦେଖ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ଲା ବୋଲେ ଲାଇକ୍ କର ସେୟାର କର ସବସ୍କ୍ରାଇବ୍ କର କମେଣ୍ଟ କହ କେନ୍ ପାର୍ଟ ଭଲ ଲାଗ୍ଲା ଯେ ଆର କାଣା ଆଗକେ ଦେଖବାର ଲାଗି ଚାହୁଁଛ ସେଟା ବି ତୁମେ କହ ଆଉ ଗୋଟେ ଚ୍ୟାଲେଞ୍ଜର ଭିଡ଼ିଓ ରଖବାର ଲାଗି ଚାହିଁଛେ ବାକି ଦେଖୁଁ କେତେ ଦୂର ସଫଳତା ମିଳୁଛି ଭାବିଛେ ତ ହେବା ବୋଲେ କର୍ମା ହେଲେ ବି ଚେଷ୍ଟା କର୍ମା ବୋଲେ ଆଜିର ବ୍ଲଗ୍ର ଲାଗି ଏତ୍କି ଦେଖାବା ନୂଆ ବ୍ଲଗ୍ ଥି ସବୁଦିନ ସକାଳେ 7 ବାଇ ଚାନ୍ସ ଲେଟ୍ ହେଇଯାସି ନା ବାଏ ବାଏ ଗୁଡ଼୍ ନାଇଟ୍ ଟେକ୍ କେୟାର୍ ବାଏ।